କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ପରେ ନଜର ପକାଇ ନେବା। ଆସନ୍ତୁ ଯିବା ସୁଭଦ୍ରା ଯୋଜନାକୁ ନେଇ। ଲଗାତାର ଭାବରେ ସରକାର ଦେଉଛନ୍ତି ସୁଭଦ୍ରା ଯୋଜନା। ଏହି ସୁଭଦ୍ରା ଯୋଜନାକୁ ପ୍ରକୃତ ହିତାଧିକାରୀ ଏବଂ ମହିଳାମାନେ ବେଶ ଖୁସି ଥିବାର ଜଣାପଡ଼ିଛି। କିନ୍ତୁ ଆଉ 2 ଦିନ ପରେ ପୁଣି ଆସିବ ଚତୁର୍ଥ ସୁଭଦ୍ରା ଯୋଜନା। ଏହି ଯୋଜନାର ବେଶୀ ଉପକୃତ ହେବେ ମହିଳା। ଏବଂ ଦେଖିବାକୁ ମିଳିଛି ଯେଉଁ ଆଉ 2 ଦିନ ପରେ ଆସିବ ଚତୁର୍ଥ ପର୍ଯ୍ୟାୟର କିସ୍ତି ଟଙ୍କା, ଯେଉଁ ଆସିବ ସୁଭଦ୍ରା ଟଙ୍କା, ଏଇ ଟଙ୍କାକୁ ନେଇ ବେଶ ଉତ୍ସାହିତ ଅଛନ୍ତି ମହିଳାମାନେ। ବଡ଼ କଥା ହେଉଛି, ଯେଉଁ ସୁଭଦ୍ରା ଯୋଜନାର ଯେଉଁମାନେ ପ୍ରକୃତ ହିତାଧିକାରୀମାନେ ଯେଉଁ ରହିଯାଇଛନ୍ତି, ଯେଉଁମାନେ KYC କରିନାହାନ୍ତି, ସେମାନେ ତୁରନ୍ତ KYC କରନ୍ତୁ ଏବଂ କରିସାରିଲା ପରେ ସେମାନଙ୍କର ମଧ୍ୟ ପୁଣି ସୁଭଦ୍ରା ଯୋଜନା ଆସିବ ଏବଂ ନିଶ୍ଚିତ ସୁଭଦ୍ରା ଯୋଜନା ଆସିବ। ଏବଂ ଯେପର୍ଯ୍ୟନ୍ତ ଲୋକମାନଙ୍କ ସୁଭଦ୍ରା ଯୋଜନା ସମସ୍ତଙ୍କୁ ନ ମିଳିଛି, ସେତେ ପର୍ଯ୍ୟନ୍ତ ସରକାର ପୁଣି ଘୋଷଣା କରିଛନ୍ତି, ପୁଣି ଯେଉଁମାନେ ରହିଯାଇଛନ୍ତି ସେମାନେ ପୁଣି ତାଙ୍କ ଆକାଉଣ୍ଟକୁ ପଇସା ଆସିବ। କିନ୍ତୁ ବଡ଼ କଥା ହେଉଛି, ଏଇଭଳି ଭାବରେ ଯେଉଁଭଳି ଆସୁଛି ଟଙ୍କା ଏବଂ ଯେଉଁଭଳି ଚତୁର୍ଥ ପର୍ଯ୍ୟାୟରେ ପୁଣି ଆସିବ, ଆଉ 2 ଦିନ ପରେ ପୁଣି ଆସିବ ସୁଭଦ୍ରା ଟଙ୍କା, ୟାକୁ ନେଇ ମହିଳାମାନେ ବେଶ ଖୁସି ଅଛନ୍ତି। ବଡ଼ କଥା ହେଉଛି, ଏଇ ଟଙ୍କାକୁ ନେଇକି ମହିଳାମାନେ ବା ମିଶନ ଶକ୍ତି ମାଧ୍ୟମରେ ଯେଉଁ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ମାନେ ସରକାରଙ୍କର ଇଏ ଗୋଟେ ନୂଆ ପ୍ରୟାସ। ଏଇ ପଇସାକୁ ନେଇକି ସେମାନେ କିଛି କ୍ଷୁଦ୍ର ବ୍ୟବସାୟ କରିବାର ମଧ୍ୟ ଯୋଜନା କରିଛନ୍ତି। ସେଥିପାଇଁ ଏହି ସରକାରଙ୍କ ତରଫରୁ ଏକ ପଇସା ଦେବାର ବ୍ୟବସ୍ଥା କରିଛନ୍ତି। ଆଉ 2 ଦିନ ପରେ ପୁଣି ଆସିବ ସୁଭଦ୍ରା ଟଙ୍କା। ଆସନ୍ତୁ ପୁରା ଭିଡ଼ିଓ ଉପରେ ନଜର ପକାଇ ନେବା। ମକର ସଂକ୍ରାନ୍ତିରେ ମିଳିବ ସୁଭଦ୍ରା ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଯୋଗ୍ୟ ହିତାଧିକାରୀଙ୍କୁ ଉପହାର ଦେବେ ସରକାର। ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଟି ପର୍ଯ୍ୟାୟରେ ଯୋଗ୍ୟ ମହିଳାଙ୍କ ଆକାଉଣ୍ଟରେ ପ୍ରଥମ କିସ୍ତିର ଟଙ୍କା ପହଞ୍ଚିବା ପରେ ଚତୁର୍ଥ ପର୍ଯ୍ୟାୟକୁ ଅପେକ୍ଷା କରି ରହିଛନ୍ତି ଅନେକ ହିତାଧିକାରୀ। କିନ୍ତୁ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଡିସେମ୍ବର 25 ଦେବାକୁ ଥିବା ବେଳେ ଏହାକୁ ସ୍ଥଗିତ ରଖାଯାଇଛି। ତେବେ ଏନେଇ ବର୍ତ୍ତମାନ ଚତୁର୍ଥ ପର୍ଯ୍ୟାୟକୁ ନେଇ କୁହାଯାଉଛି ଯେ ଏହି ଟଙ୍କା ମକର ସଂକ୍ରାନ୍ତିରେ ସରକାର ପଠାଇ ପାରନ୍ତି। ଏହି ପର୍ଯ୍ୟାୟରେ ପ୍ରାୟ 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଏହି ଟଙ୍କା ପ୍ରଦାନ କରାଯିବ। ଯାଞ୍ଚ ପ୍ରକ୍ରିୟା ଜାରି ରହିଥିବାରୁ ଏହି ପର୍ଯ୍ୟାୟ ଟଙ୍କା ବିଳମ୍ବରେ ଦିଆଯିବ ବୋଲି ସୂଚନା ଦେଇଛନ୍ତି ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଟଙ୍କା ପାଇବାରୁ ବଞ୍ଚିତ ରହିଥିବା ଯୋଗ୍ୟ ହିତାଧିକାରୀ ସୁଭଦ୍ରା ପୋର୍ଟାଲରେ ଯାଇ ନିଜର ଅଭିଯୋଗ ଦାୟର କରିପାରିବେ। ଏହାବ୍ୟତୀତ ଏହି ଯୋଜନା ପାଇଁ ବ୍ଲକରେ ତିଆରି ହୋଇଥିବା କମିଟି ନିକଟରେ ମଧ୍ୟ ଆପଣ ନିଜର ଅଭିଯୋଗ ଲେଖିପାରିବେ। ଏହାପରେ ଆର୍ଆଇମାନେ ଗାଁକୁ ଯାଇ ତଦାରଖ କରିବା ପରେ ଦେଇଥିବା ରିପୋର୍ଟ ଅନୁସାରେ ଚତୁର୍ଥ ପର୍ଯ୍ୟାୟରେ ଏହି ହିତାଧିକାରୀମାନଙ୍କୁ ସାମିଲ କରାଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମକର ସଂକ୍ରାନ୍ତିରେ ମିଳିବ। ଏଥିସହିତ ରିଜେକ୍ଟ ଲିଷ୍ଟ ଯାଞ୍ଚ ସମୟରେ ଆଧାର ଭେରିଫିକେସନ କରାଇନେବାକୁ ସେ ହିତାଧିକାରୀମାନଙ୍କୁ ଅନୁରୋଧ କରିଛନ୍ତି। ତେବେ ଯଦି ବାୟୋମେଟ୍ରିକରେ KYC ଶେଷ ବୋଲି ଦେଖାଉଛି, ତେବେ ହିତାଧିକାରୀ ଅଚିନ୍ତା ରୁହନ୍ତୁ। OTP ଜରିଆରେ KYC କରିଥିଲେ ମଧ୍ୟ ବାୟୋମେଟ୍ରିକ କରନ୍ତୁ। KYC update ନଥିବାରୁ 5,11,000 ଆବେଦନ ପଡ଼ି ରହିଥିବା ସେ ପ୍ରକାଶ କରିଛନ୍ତି। ବର୍ତ୍ତମାନ ଗାଁ ଗାଁରେ ସୁଭଦ୍ରା ହେଲ୍ପ ଡେସ୍କ, ଅଙ୍ଗନୱାଡି କର୍ମୀ ଏବଂ ବ୍ଲକ କମିଟି ଫିଲ୍ଡ ଭେରିଫିକେସନ କରୁଛନ୍ତି। ଏଥିରେ ସମସ୍ତଙ୍କୁ ସହଯୋଗ କରିବାକୁ ଉପମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ମଣ୍ଡିରେ 5 ଏକର ଜମି ଥିବା ଦର୍ଶାଇଥିଲେ ରିଜେକ୍ଟ ଲିଷ୍ଟରେ ନାଁ ଆସିବ। ତେବେ ଯାଞ୍ଚ ପ୍ରକ୍ରିୟା ଶେଷ ହେବା ପର୍ଯ୍ୟନ୍ତ ଚତୁର୍ଥ ପର୍ଯ୍ୟାୟ ଟଙ୍କାକୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ସମସ୍ତ ଯାଞ୍ଚ ପ୍ରକ୍ରିୟା ଶେଷ ହେବା ପରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ପାଇବେ ହିତାଧିକାରୀ। ମକର ସଂକ୍ରାନ୍ତି ଅବସରରେ ମହିଳାଙ୍କୁ ଖୁସି କରିବା ପାଇଁ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଦିଆଯିବ। ହଁ ଦର୍ଶକ ବନ୍ଧୁ, ଆମେ କହି ରଖୁଛୁ, ସୁଭଦ୍ରା ଯୋଜନା ଟଙ୍କା ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ମକର ସଂକ୍ରାନ୍ତି ବେଳକୁ ସରକାର ଦେବେ ବୋଲି ମଧ୍ୟ ଘୋଷଣା କରାଯାଇଛି। ବଡ଼ କଥା ହେଉଛି, ଯେଉଁ ଲଗାତାର ଭାବରେ ସୁଭଦ୍ରା ଯୋଜନା ମାଆମାନଙ୍କୁ ବା ମିଶନ ଶକ୍ତି ମାଧ୍ୟମରେ ବର୍ତ୍ତମାନ ଦିଆଯାଉଛି, ତାହା ମଧ୍ୟ ଆଜି ସ୍ୱାଗତ ଯୋଗ୍ୟ। କିନ୍ତୁ ବର୍ତ୍ତମାନ ସରକାର ଯେଉଁ ଘୋଷଣା କରିଛନ୍ତି ପ୍ରତ୍ୟେକ ମହିଳାମାନଙ୍କୁ ଦିଆଯିବ ସୁଭଦ୍ରା ଯୋଜନା ଟଙ୍କା, ଏହି ଟଙ୍କାକୁ ନେଇକି ମହିଳାମାନେ ବେଶ ଖୁସି ଅଛନ୍ତି ଦେଖିବାକୁ ମିଳିଛି।